ଆଜି ହେଉଛି ରଜ ସଂକ୍ରାନ୍ତି। ପୁରଟୁପଲ୍ଲୀ ବର୍ତ୍ତମାନ ଉତ୍ସବ ମୁଖର, କାରଣ ରଜ ଆଜି ଦ୍ୱିତୀୟ ଦିନରେ ରଜ ସଂକ୍ରାନ୍ତି। ମୁଁ ଆଜି ଅଛି ଖୋର୍ଦ୍ଧା ବରୁଣେଇ ପୀଠରେ। ଏଠାରେ ଆୟୋଜକ ଦିଶାନ୍ତ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରଜ ଉପଲକ୍ଷେ ରଜ ମହୋତ୍ସବ ଆୟୋଜନ କରାଯାଇଛି। ଏଠାରେ ଆୟୋଜକମାନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୋଳିଠୁ ଆରମ୍ଭ କରିକି ଅନେକ ପ୍ରତିଯୋଗିତାମାନ ହେଉଛି, ଛୋଟ ଛୋଟ ଦୋକାନଗୁଡ଼ିକ ଖୋଲିଛି ଓ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଏଠି ଭିଡ଼ ଦେଖିବାକୁ ମିଳୁଛି। ଆମ ପଛପଟ ଦୃଶ୍ୟ ଦେଖିପାରୁଥିବେ, ଆୟୋଜକ କମିଟିମାନଙ୍କ ପକ୍ଷରୁ ଏଠାରେ ଦୋଳିର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଝିଅମାନେ ଅଛନ୍ତି ସେମାନଙ୍କ ପାଇଁ ଏଠି ଦୋଳିର ବ୍ୟବସ୍ଥା କରି ସେମାନେ ଆସି ଭରପୁର ମନୋରଞ୍ଜନଟା କରୁଛନ୍ତି। ଯେଉଁ ଚାରିଦିନ ରଜକୁ ପାଳନ କରାଯାଏ, ଏହାକୁ କିଭଳି ଭାବେ ଦର୍ଶକମାନେ ଯେଉଁ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ ପୀଠକୁ କିଭଳି ମନଭରି ଉପଭୋଗ କରିପାରିବେ, ସେଥିପାଇଁ ଆୟୋଜକ ଦିଶାନ୍ତ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଲୋଚନା କରିବା, କ'ଣ କହିବେ, ରଜ ଆଜି ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, କେମିତି ଦେଖୁଛେ ରଜ ସଂକ୍ରାନ୍ତି? ରଜ ଓଡ଼ିଶାରେ ଗୋଟେ ବଡ଼ ପର୍ବ, ତେଣୁ 2 ବର୍ଷ ହେଲାଣି ରଜ ସେଲିବ୍ରେସନ୍ ହୋଇପାରୁନଥିଲୁ, ଆମେ ମାଆଙ୍କୁ ଦେଖା କରିବାକୁ ଆସିପାରୁନଥିଲୁ, ରଜପାନ ଖାଇପାରୁନଥିଲୁ, ଦୋଳି ବି ଖେଳିପାରୁନଥିଲୁ। ତେଣୁ ଆସିକରି ବହୁତ ଖୁସି, ଆଉ ହାପି ରଜ ଟୁ ଅଲ୍ ଅଫ୍ ୟୁ। ଆଉ ସବୁ ଓଡ଼ିଶାବାସୀମାନେ ଆଜି ଏନ୍ଜୟ କରୁଛନ୍ତି, ଆଜି ଆମର ଓଡ଼ିଶା ପୁରା ଖୁସି ଉଲ୍ଲାସରେ ଉତ୍ଫୁଲ୍ଲିତ, ତେଣୁ ମୁଁ ବହୁତ ଖୁସି ଆଜି। ନିଶ୍ଚିତ 2 ବର୍ଷ ହେଲା କୋଭିଡ୍ କଟକଣା ଭିତରେ ରଜକୁ ପାଳନ କରିପାରୁନଥିଲେ, ଯେହେତୁ 2 ବର୍ଷ କରୋନା କଟକଣା ଥିଲା, ମହୋତ୍ସବ ଗୁଡ଼ିକ ବନ୍ଦ ଥିଲା, ସମସ୍ତେ ଘରେ ରହୁଥିଲେ, ସୀମିତ ସଂଖ୍ୟା ଭିତରେ କୋଭିଡ୍ କଟକଣା ଭିତରେ ରଜ ପାଳନ କରୁଥିଲେ। ଜଣେ ଆୟୋଜକ କମିଟି ଅଛନ୍ତି, ତାଙ୍କ ଆଲୋଚନା କରିବା। ଆଜ୍ଞା, କେମିତି ଯେଉଁ ପରିବାର ଆପଣଙ୍କୁ ପ୍ରତିବର୍ଷ ବି ଚଳିତ ବର୍ଷ ବି ରଜ ମହୋତ୍ସବ ଆୟୋଜନ କରୁଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଦିଶାନ୍ତ ଅନୁଷ୍ଠାନ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବରୁଣେଇ ମା କରୁଣେଇ ପୀଠରେ ଯେଉଁ 14ତମ ବାର୍ଷିକ ରଜ ମହୋତ୍ସବ ଆରମ୍ଭ ହୋଇଛି, ବର୍ତ୍ତମାନ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଲଗାତାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବହୁ ପ୍ରକାର ପ୍ରତିଯୋଗିତା, ଯେମିତିକି ପିଠା, ରଜ ପିଠା, ରଜ ପାନ, ହୁଳହୁଳି ଏବଂ ଶଙ୍ଖ ଫୁଙ୍କା, ତାପରେ ପଶା ଖେଳ, ଏହିସବୁ ବ୍ୟାପକ ବ୍ୟବସ୍ଥା ରହିଛି। ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। 2 ବର୍ଷ ହେଲା କୋଭିଡ୍ ଯୋଗୁଁ ଅନୁଷ୍ଠାନ ତରଫରୁ କୌଣସି ପ୍ରକାର ହୋଇପାରିନଥିଲା ରଜ ମହୋତ୍ସବ, 2 ବର୍ଷ ପରେ ପୁଣି ଆଉଥରେ ଆରମ୍ଭ ହୋଇଛି ଏବଂ ବ୍ୟାପକ ଭାବରେ ହେଉଛି, ଏବଂ ବହୁ ଲୋକ ଆସିବା ପାଇଁ ମାନେ ଆଶା ଅଛି, ଭରସା ଅଛି ଯେ ବହୁତ ଲୋକ ଏଥରକ ଆସିବେ, ଯେହେତୁ 2 ବର୍ଷ ହେଲା କୋଭିଡ୍ରେ ବନ୍ଦ ଥିଲା। 2 ବର୍ଷ ହେଲା ବନ୍ଦ ଥିଲା, ବର୍ତ୍ତମାନ ଚଳିତ ବର୍ଷ ଆପଣ ଆୟୋଜକମାନେ ଏହାକୁ ଆୟୋଜନ କରିଛନ୍ତି, କେଉଁ କେଉଁ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି? ହଁ, ବହୁତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆମର ଯାହା ଆମର ଅର୍ଗାନାଇଜିଂ କମିଟି ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। 2 ବର୍ଷ ହେଲା ତ ବନ୍ଦ ଥିଲା, ଏବେ ବହୁତ ଲୋକ ଗହଳି ଦେଖିବାକୁ ମିଳୁଛି, ଆଗକୁ ଲୋକ ଗହଳି ହେବ ବୋଲି ଆଶା। ନିଶ୍ଚିତ, କ'ଣ କହିବେ ଆପଣ ରଜକୁ କେମିତି ସେଲିବ୍ରେସନ କରୁଛନ୍ତି? ବହୁତ ଖୁସି ଲାଗୁଛି, 2 ବର୍ଷ ହେଲା ବନ୍ଦ ଥିଲା, ଏବେ ତ ବାହାରକୁ ଆସିକି ବୁଲାବୁଲି କରି ଦୋଳି ଖେଳି ବହୁତ ଖୁସି ଲାଗୁଛି। ଆଉ ଏଠାରେ ତ ବହୁତ ସାରା ଷ୍ଟଲ୍ ପଡ଼ିଛି, ଭେରାଇଟି ଅଫ୍ ଷ୍ଟଲ୍ ପଡ଼ିଛି, ଆଉ ତାପରେ ବି ଦୋଳି ଫୋଡ଼ି ଲାଗିଛି, ବହୁତ ସୁନ୍ଦରସେ ସଜା ବି ହେଇଛି, ଗୀତ ଫିତ ବି ବାଜୁଛି, ତ ଭଲ ଲାଗୁଛି, ପରିବେଶ ଶାନ୍ତ ଅଛି, ଆଉ ଏତେ ଗହଳି ବି ନାହିଁ, ଭଲ ଲାଗୁଛି। ଆଶା କରୁଛି ଆଗକୁ ଗହଳି ହେବ କି କ'ଣ, କିନ୍ତୁ ଏବେ ଯାଏଁ ତ ସବୁ ଠିକ୍ଠାକ୍ ହି ଚାଲିଛି, ଖୁସି ଲାଗୁଛି। 4 ଦିନ ମାନେ ଘରେ ତ କିଛି କାମ ଫାଷ୍ଟ ମୁଁ କରେନି, ତାପରେ କିଛି କରିବାକୁ କରନ୍ତିନି କି କେହି କିଛି ଫୋର୍ସ ବି କରନ୍ତିନି, ତାପରେ ଖାଇବାକୁ ବହୁତ ସାରା ଆଇଟମ୍ ବି ହେଇଥାଏ, ଆଉ ଯୁଆଡ଼େ ଗଲେ ବି କିଛି କୁହନ୍ତିନି, ଆଉ ଓଲଟା ନେଇକି ବି ଯାଆନ୍ତି ସାଙ୍ଗସାଥିମାନେ, ଛୁଟି ଫୁଟି ବି ସବୁ ଥାଏ, କଲେଜ ଜବ୍ ଫବ୍ ଯିଏ ବି କରୁଛନ୍ତି, ତ ବୁଲିବାକୁ ଭଲ ଲାଗେ, ଟିକେ ରିଲାକ୍ସ ଫିଲ୍ ହୁଏ। 3 ଦିନ ଯାକ ଏତେ ଗୋଟେ ଲମ୍ବା ଭ୍ୟାକେନ୍ସି, ନୂଆ ଡ୍ରେସ୍ ପିନ୍ଧୁ, ସଜବାଜ ହଉ, ଖୁସି। 4 ଦିନ ଯେଉଁ ଝିଅମାନେ ଅଛନ୍ତି ବେଶ ମନଭରି ଉପଭୋଗ କରୁଛନ୍ତି, 4 ଦିନ ଯାକ ବେଶ ବୁଲାବୁଲି କରିବା ସହ ବିଶେଷତଃ କହିବା ଯେଉଁ ବରୁଣେଇ ପୀଠରେ ରଜ ମହୋତ୍ସବକୁ ପାଳନ କରାଯାଉଛି, ଏଠାରେ ମନ ଭାରି ଉପଭୋଗ କରୁଛନ୍ତି, ଦୋଳିଠୁ ଆରମ୍ଭ କରିକି ପିଠା ଖାଉଛନ୍ତି, ଅନେକ ଷ୍ଟଲ୍ ଗୁଡ଼ିକ ସେଥିରେ ମଧ୍ୟ ବି ଉପଭୋଗ କରୁଛନ୍ତି। ରଜକୁ ତ ସମସ୍ତେ ଶୁଭ ଜଣାଇବା, ଆଜି ରଜ ସଂକ୍ରାନ୍ତି, ଆହୁରି 2 ଦିନ ଏ ରଜ ସେଲିବ୍ରେସନ୍ କରାଯିବ, ଓ ଆୟୋଜକ କମିଟି ଦିଶାନ୍ତ ଅଛି ଖୋର୍ଦ୍ଧା ବରୁଣେଇ ପୀଠରେ ରଜ ମହୋତ୍ସବକୁ ଏ 3 ଦିନ ଧରି ବେଶ ଧୁମ୍ଧାମ୍ରେ ଏହାକୁ ପାଳନ କରିବ। ଆଶା କରିବେ ସମସ୍ତ ଦର୍ଶକ ଆସିକି ଏଠାରେ ମନଭରି ଉପଭୋଗ କରିବେ, ଓ ଆୟୋଜକ ଦିଶାନ୍ତ ପକ୍ଷରୁ ଏଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲ୍ଲୀପ ରାଡୁଙ୍କ ସହ ସଂଗ୍ରାମ ମତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।